हाय फ्रेंड्स, देखो तो मुझे आज गोटे रेसीपी आपको शेयर करती। सेटा हूँ ब्रोकोली। प्राय तो कई खाते नहीं एत ब्रोकोली, जे खाई जाणी केमती कौन रोसे कौन। आ प्राय तो गाँव रे तो बिल्कुल ही कई खाते नहीं, से फुलको ही पचारती या कई पचारती नहीं। तो यार गोटे रेसीपी मुझे सेयार करी, देखो केमती कर। प्रथम कड़ाई नहीं गली, गरम करदेली। तापर मु तेल टिके दे देबी, ब्रोकोली के झूल कले भल लगे सुखा सुखा करिवे, टिके भाजला टाइप रे करिवे, नचे खाली भाजिबे तो सेटा ही भल लगे। देखो तो मोर कड़ाईटा गरम हो गला, मु तेल एटी दे दूची। देखो तो मोर तेलटा गरम हो गला। हाय फ्रेंड्स, गुड मॉर्निंग, मु किरण आपण मानक स्वागत करछि मु ओडिया यूट्यूबर किरण चैनल को। मु आशा करूछि आपण माने बहुत भल रे थिबे, मु एठी भल रे अछि। तो आज आपण पई गोटे ब्रोकोली रे रेसिपी आनी। तो ब्रोकोली के मु नख उसुम पानी रे टिके हल्दी पके के 30 मिनट पई रखि देली। ताकु तापरे मु ताकु छाणे के गोटे स्टैनर रे रखि देली। रखि देला परे ताकु कड़े गरम करके हाफ चम्मच तेल देकी ब्रोकोली के पके की हाफ चम्मच लुण, हाफ चम्मच हल्दी देखी 50% भाजिला पर्यंत मुझे कुक कली। कुक कला देखु मोर 50% हो गला। तो मु गोटे प्लेट कु काढ़ी देली, तो अल्प टिके तेल दे देली, देढ़ चम्मच भले तेल दे देली। मैं सोरस तेल रे ही करछी। देखो हाफ चम्मच जीरा एठ दे देली, छोट छोट पीस करके मुझे प्याज काटिक रखी चिम चिम करके, तो से प्याज एटी मुझे देदेवी। बेसी समय भाजबे नहीं, अल्प समय भाजबे। प्याज टी कंटा कंटा रहा दरकार, कहीं बेस भाजले भल लगे। देखो 2 मिनट कम भाजबे। देखो मोर पिजा हो आसला, काश्मीर रेड चिली पाउडर छोट चमच हाफ चमच दे देली, हलदी ऑलरेडी मुझे पकई थी अल्प टिके मुझे दे दे, अल्प टिके हलदी दे दे। हाफ चामच लंका गुंड दे देली, देखो कलरटा के सुंदर आसला। तो मुझे गोटे बड़ बड़ टमाटो काटी रखी चुन चुन करी ताकू मुझे दे देली। टमाटा शीघ्र सीझापाई मुझे हाफ चामच रु टे कम लुण दे देली, टे मिक्स करदे। मिक्स कर 2 मिनट पाई ढाकी देवे। देखो भल भाव टमाटो हो बर्तन से ब्रोकोली की पकईदे, ब्रोकोली मुझे मिक्स करदेवि। तो ये आपड़ जहाँ पकई पारे शुखला मसला गुंड जहाँ पकई पारे, तो मुझे खाली जीरा गुंड टे देदेवि। तो देखो तो मुझे ये मिक्स करदेली, मिक्स करके पुणी 2 मिनट ढाकी देवी। तो देखो तो ब्रोकोली रेडी हो गला, ताकि प्लेट को काढ़ी देवी। तो एमती करके घरे खाऊ, आ रुटी सहित खाया भल लगे। जदि भात सहित आप चाहिए भी खायापी तो खाई पारे, किसी असुविधा ना। तो ब्रोकोली रही रोसेटा ही भल लगे, कहीं यार टेस्ट जना पड़े।
ତାକୁ ଝୋଳ କରିକି ଖାଇ ହେବନି, କିଛି ମସଲା ଏବେ ଦିଆଯାଏନି, ଟିକେ ମସଲା ଦେଇ କରୁଥିବେ କିନ୍ତୁ ମୁଁ ମସଲା ଦେଲି, ଖାଲି ଟମାଟୋ ପିଆଜ ଆଉ ଗୁଣ୍ଡ ଯେତିକି ଧଣିଆ ଗୁଣ୍ଡ ଜିରା ଗୁଣ୍ଡ ଦେଇକି ଦେଖନ୍ତୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ସେଇ ଦେଖନ୍ତୁ, ତ ଦେଖନ୍ତୁ ମୁଁ ଯେଉଁ କାଲି ରଖିଥିଲି ଇଲିଶି ମାଛ, ତ ଆମେ ଖାଇଥିଲୁ ଆଉ ଦୁଇ ଚାରି ପିସ୍ ଥିଲା, ତ ତାକୁ ଏଠି ଅଳ୍ପ ଟିକିଏ ତେଲ ନେଇକି ମୁଁ ତାକୁ ଟିକିଏ ଭାଜିଲାରେ କ'ଣ କରିଦେଲି, କାହିଁକିନା ଅଲରେଡ଼ି ଫ୍ରିଜ୍ରେ ଥିଲା, ତାକୁ ଟିକିଏ ଭାଜିକି ମୁଁ କାଟିଦେଲା ପରେ ଆଉ ଦୁଇ ଚାମଚ ତେଲ ଦେଇଦେଲି। ଦେଇଦେଲା ପରେ ପିଆଜ କାଟିକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ଏଠି ଭାଜିଦେଲି, ତ ରେଡ଼୍ ଚିଲି ପାଉଡ଼ର ପକେଇଦେଲି ଆଉ ହଳଦୀ ଟିକିଏ ପକେଇଦେଲି, ତା'ପରେ ମସଲା ଦୁଇ ଚାମଚ ଭଳି ଥିଲା ତାକୁ ଦେଇଦେଲି। ତ ଦେଖନ୍ତୁ ମସଲାଟା ମୁଁ ଟିକିଏ କଷି ଦେଇକି, ତା'ପରେ ହାଲକା ଲୁଣ ଟିକିଏ ଦେଇଦେଇକି, ତା'ପରେ ପାଣି ଦେଇଦେବି, କାହିଁକିନା ମସଲାରେ ମୁଁ ଟିକିଏ ଲୁଣ ଦେଲେ ଶୀଘ୍ର ହୋଇଯାଏ, ତ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ ବି ଦେଇଦେଲି। ଦେଖନ୍ତୁ ଏଠି ପାଣି ଦେଇଦେଇକି ମୁଁ 2 ମିନିଟ୍ ପାଇଁ ଛାଡ଼ିଦେଲି, ମୋର ମସଲା ହୋଇଗଲା। ଟମାଟୋ ଯେଉଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି ତାକୁ ଏଇଠି ମୁଁ ଦେଇଦେଲି, ତ ଟିକିଏ ଲୁଣ ଦେଇଦେଲି। ସେମ୍ ପ୍ରୋସେସ୍ରେ ଯେମିତି କାଲି ମୁଁ କରିଥିଲି ସେ ସେମ୍ ପ୍ରୋସେସ୍ରେ, ମୁଁ ଆଉ ବେଶୀ କିଛି ଦେଖେନି, ଖାଲି ଟିକିଏ ଟିକିଏ କହିଦେଉଛି। ତ ଆଳୁ ମୁଁ ଏଠି କାଟିକି ଗୋଟେ ଆଳୁ କାଟିକି ଦେଇଦେଇଥିଲି, ମୁଁ ଭାଜି ନାହିଁ, ସେମିତି ଦେଇଦେଇଥିଲି। ତ ଆଳୁଟା ଟିକିଏ କଷି ହେଇଗଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଲି, ଗୋଟେ ଦେଢ଼ ଗ୍ଲାସ୍ ପାଣି ଦେଇଦେଲି। ଦେଇଦେଇକି ମୁଁ ତାକୁ ଏଇଖାନେ କିଛି ସମୟ ପାଇଁ ଢାକିଦେବି, ଢାକିଦେଲା ପରେ ମାଛ ତକ ଯେଉଁ ଚାରିଟା ଥିଲା ମୁଁ ତାକୁ ସେଠି ଦେଇଦେଲି, ଦେଇଦେଇକି ପୁଣି ଅଳ୍ପ ସମୟ ପାଇଁ ଢାଙ୍କିଦେବି, କାହିଁକିନା ଆଳୁଟା ମୋର ସିଝି ନଥିଲା, ଆଉ ଟିକିଏ ସିଝିବ। ତ ଦେଖନ୍ତୁ ରେଡ଼ି ହୋଇଗଲା ମାଛ ଝୋଳ। ତ ଦେଖନ୍ତୁ ମୁଁ ଘରକୁ ପଳାଇ ଆସିଥିଲି, ତିନିଟା ସାଢ଼େ ତିନିଟା ଖଣ୍ଡେ ବେଳେ ଘରକୁ ପଳାଇ ଆସିଥିଲି, ତ ଘରେ ମୋର ପିଲାମାନେ ଅପେକ୍ଷା କରିଥିଲେ, ଷ୍ଟୁଡ଼େଣ୍ଟ ଯେଉଁ, ମୁଁ ତ ଥ୍ରେଡ଼ିଙ୍ଗ ବଗେରା କଟିଙ୍ଗ ବଗେରା ଏଇଟା ସବୁ କରେ, ତ ମୋର ପାର୍ଲର ନାହିଁ କିନ୍ତୁ ମୁଁ ଘରେ କରେ। ଦେଖନ୍ତୁ ପିଲାମାନେ ଆସି ଯାଇଥିଲେ, ମୁଁ ତାଙ୍କର ଏଠି ଥ୍ରେଡ଼ିଙ୍ଗ କରିଦେଉଛି, ଆଉ ଆଇବ୍ରୋଟା ମୁଁ ଦେଖନ୍ତୁ କେମିତି ମୁଁ କରୁଛି ଆଇବ୍ରୋ, ତ ଏଇ ମୁଁ ତ ଘରେ ହିଁ କରେ। ପିଲାମାନେ ଯେଉଁ କଲେଜ, ଏଇଠି ପାଖରେ କଲେଜ ଅଛି, ତ ସେମାନେ ଆସନ୍ତି ସବୁବେଳେ, ଆଜି ନୁହେଁ 2-3 ବର୍ଷ ହୋଇଗଲାଣି ମୁଁ ଘରେ କରୁଛି, ଆଉ ପିଲାମାନେ ବି ମୋର ଆସନ୍ତି ସବୁବେଳେ, ସେମାନେ ମୁଁ ଯେବେ ଆସେ ଘରକୁ ତ ସେ ସେବେ ହିଁ ମୋତେ କଲ୍ କରିକି ଅପେକ୍ଷା କରିଥାନ୍ତି, ତ ସେବେ ହିଁ ସେମାନେ କରନ୍ତି। ଦେଖନ୍ତୁ ଫାଷ୍ଟ ମୁଁ ଆଇବ୍ରୋର ଏକ୍ସଟ୍ରା ଗୁଡ଼ାକ ଯେଉଁଗୁଡ଼ାକ ଏକ୍ସଟ୍ରା ରହିଛି ଚୁଟି, ତ ସେଇଟାକୁ ମୁଁ ଥ୍ରେଡ଼୍ କରିଦେଉଛି ଏକ୍ସଟ୍ରା ଚୁଟି ଗୁଡ଼ାକ, ତ ତାପରେ ମୁଁ ଲାଇନିଂ ଦେଇକି ତାକୁ ମୁଁ ଯେଉଁ ହିସାବରେ ସେମାନେ ଆଇବ୍ରୋ କରନ୍ତି, ତ ମୁଁ ସେଇ ହିସାବରେ ହିଁ ତାଙ୍କୁ ଟ୍ରାଏ କରେ କରିବା ପାଇଁ, ଆଉ ତାଙ୍କର ସେପ୍ଟା ହିଁ ଯେମିତି ଥାଏ ତ ସେମିତି ମୁଁ କରିବା ପାଇଁ ଚେଷ୍ଟା କରେ, ନଚେତ୍ ତାଙ୍କର ଯେଉଁଟା ଭଲ ଲାଗେ, କିଏ ରାଉଣ୍ଡ କରିବା ପାଇଁ ଚାହେଁ, କିଏ ପୁରା ସିଧା କରିବା ପାଇଁ ଚାହାନ୍ତି, କିଏ କର୍ଭ କରିବା ପାଇଁ ଚାହାନ୍ତି, ତ ତାଙ୍କ ହିସାବରେ ସେମାନେ ଯେଉଁଟା କହନ୍ତି, ଯେଉଁଟା ହେଇପାରିବ ମୋ ତରଫରୁ ଯେଉଁଟା ମୁଁ କରିପାରିବି, ତ ସେଇଭଳିଆ ହିଁ କରି ଦେଖାଏ। ଏଙ୍କର ପିଲାର ଆଇବ୍ରୋଟା ହିଁ ଏମିତି ଥିଲା, ତ ଦେଖନ୍ତୁ ମୁଁ ଆଇବ୍ରୋଟା ହିଁ କରିଦେଲି, କେମିତି ମୋର ଆଇବ୍ରୋ କଟିଂ ହେଲା ମୋତେ କମେଣ୍ଟ ସେକ୍ସନ୍ରେ ମୋତେ ନିଶ୍ଚିତ ଜଣାଇବେ। ତ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କଲାବେଳେ ବେଲ୍ ଘଣ୍ଟି ପ୍ରେସ୍ କରି ଅଲ୍ ଅପ୍ସନ୍ କ୍ଲିକ୍ କରିଦେଲେ ସର୍ବପ୍ରଥମେ ମୋ ଭିଡ଼ିଓଟି ଆପଣଙ୍କ ନୋଟିଫିକେସନ୍ ପହଞ୍ଚିପାରିବ। ତ ଦେଖନ୍ତୁ ଫାଇନାଲି ମୋର ଆଇବ୍ରୋଟି ହିଁ ମୁଁ କରିଦେଲି, ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୁଁ ଆଜି ଆଇବ୍ରୋରେ ଦେଇଥିଲି, ଥରେ କଟିଂରେ ଦେଇଥିଲି, ତ ଆଜି ଆଇବ୍ରୋରେ ମୁଁ ସେୟାର୍ କରିଛି ଆପଣଙ୍କୁ ଭିଡ଼ିଓ, ତ ୟାପରେ ମୁଁ ଫେସିଆଲ୍ ଆଉ ଅନ୍ୟାନ୍ୟ ଆଉ କିଛି ମୁଁ ଆପଣଙ୍କୁ ସେୟାର୍ କରିବି, ତ ସମୟ ଦେଖିକି ମୁଁ କରିବି, କାହିଁକିନା ମୋତେ ଯେହେତୁ ମୁଁ ଘରେ କରୁଛି ମୋର ପାର୍ଲର ନାହିଁ, ତ ଯେବେ ଆସେ ପିଲାମାନେ ମୋର ଆସନ୍ତି ଆଉ ଆଇବ୍ରୋ ହିଁ କରନ୍ତି। ତ ଦେଖନ୍ତୁ ଆମର ଥ୍ରେଡ଼ିଙ୍ଗଟି ହିଁ ଆପଣଙ୍କୁ କେମିତି ଲାଗିଲା ଦେଖିଦିଅନ୍ତୁ, ତ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।